ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଆଜି ରଥ ଟଣା ଚାଲିଛି, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେଉଛି। ସିଧାସଳଖ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ନିଶ୍ଚୟ ଭାବରେ ଜାଣିପାରୁଥିବେ କିଭଳି ଭାବରେ ଜନସମୁଦ୍ର ଆଜି ଜନସମୁଦ୍ର ହୋଇଛି ମହାପ୍ରଭୁଙ୍କର ରଥଯାତ୍ରାରେ। ଆଜି ଲୋକମାନେ ଭାବ ବିହ୍ୱଳ ହୋଇଛନ୍ତି, ଲୋକେ ଏଠାରେ ସିଧାସଳଖ ଆସିଛନ୍ତି କିଭଳି ଭାବରେ ରଥ ଟାଣିବେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ରଥ ଦେଖୁଛନ୍ତି, ପ୍ରବଳ ବର୍ଷା ସତ୍ତ୍ୱେ ବୋଧେ ମା ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣିଲେ, ବର୍ତ୍ତମାନ ଜଗନ୍ନାଥଙ୍କ ରଥ ଆସୁଛି, କେତେ ଆନନ୍ଦ ଲାଗୁଛି, କ'ଣ କହିବେ? ଜୟ ଜଗନ୍ନାଥ। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ଆନନ୍ଦ ଉତ୍ସାହରେ ସମସ୍ତଙ୍କୁ ଦେଖିଲା ବେଳକୁ ନିଜକୁ ବି ବହୁତ ଖୁସି ଫିଲ୍ ହେଉଛି। ଆଉ କିଛି ନାହିଁ, କହିପାରିବୁନି କିଛି। ଆଉ ଜଗନ୍ନାଥଙ୍କର ମହିମା ଏଇଟା, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଜଣା ପାରିବ ତା ନାମ, ବହୁତ ଭଲ ଲାଗୁଛି। ଆଜି ଆଜି ଭିଡ଼ ଦେଖୁଥିବେ କିଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ଗହଳି, ଜଗନ୍ନାଥଙ୍କ ରଥ ଟଣା ହେଉଛି, ଇଏ ଗୋଟେ ନିଆରା ଦୃଶ୍ୟ। ଯେମିତି ଲାଗୁଛି କି ଆମେ ସାକ୍ଷାତ ପୁରୀରେ ଅଛୁ ଆଜି, ଯେମିତି ଲାଗୁଛି ପୁରୀ ଯାହା ବାରିପଦା ସେଇଆ। ନିଶ୍ଚିତ ପକ୍ଷେ ସିଧାସଳଖ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଆମେ ଆହୁରି ମଧ୍ୟ ଅଛନ୍ତି। ଆଜ୍ଞା, ରଥ ଦେଖୁଛନ୍ତି, ଭିଡ଼ ଦେଖୁଛନ୍ତି, କ'ଣ କହିବେ? ଭଲ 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 କେମିତି ଲାଗୁଛି? ଭଲ ଲାଗୁଛି, ଆଉ କିଛି କହିବା କି? ନିଶ୍ଚିତ ପକ୍ଷେ ସିଧାସଳଖ ଭାବ ବିହଳ ହେଉଛନ୍ତି ଲୋକମାନେ, ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା, କ'ଣ କହିବା? ଆଜ୍ଞା, କେମିତି ଲାଗୁଛି ଆଜି ରଥଯାତ୍ରା? ବହୁତ ଖୁସି ଲାଗୁଛି। ଆଜି ବର୍ଷାରେ ଆପଣ କରୁଛନ୍ତି ରଥ? ଆଜ୍ଞା, ରଥ ଟାଣିଛୁ ଆମେ ବର୍ଷାରେ, ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଗୋଟେ ଛୁଆ ମଧ୍ୟ ଅଛି, ଆଜ୍ଞା, ରଥ ଟାଣିଲେ ସାମ୍ନାକୁ ଆସନ୍ତୁ, ରଥ ଟାଣିଲେ କେତେ ଆନନ୍ଦ ଲାଗୁଛି? ବହୁତ ଆନନ୍ଦ ଲାଗୁଛି, ଆଉ ବହୁତ ଆଉ ଥରେ ଟାଣିବି, ବହୁତ ଭଲ ଲାଗୁଛି। ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ ସମସ୍ତେ, ଏଠାରେ ଭାବ ବିହୁଳ ହୋଇଛନ୍ତି। ଯେମିତି କୁହାଯାଉଛି ଯେ ଭକ୍ତ ଆଉ ଭଗବାନଙ୍କର ମିଳନ, ଏଠାରେ ହିଁ ସିଧାସଳଖ ସେ ରୂପ ପ୍ରତିବିମ୍ବିତ ହୋଇଛି। ଆମେ ସିଧାସଳଖ ଆହୁରି ଜଣେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଦେଖୁଛନ୍ତି ଭିଡ଼ କେମିତି ଲାଗୁଛି? ଏ ରଥ ପ୍ରବଳ ଭିଡ଼, ବହୁତ ଭଲ ଲାଗୁଛି। ବର୍ଷରେ ଥରେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ସବ, ଏଥିରେ ବହୁତ ପ୍ରବଳ ଭିଡ଼ରେ ମନ ବହୁତ ପ୍ରଫୁଲ୍ଲ। ଏଇଟା ଭଗବାନଙ୍କର ଗୋଟେ ବଡ଼ ଆଶୀର୍ବାଦ, ଯେଉଁ ବାରିପଦା ସହରରେ ରଥଯାତ୍ରା ଆଜିକୁ ଯୁଗ ଯୁଗ ଧରି ଚାଲି ଆସୁଛି, ତା ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ, ଯାହାଫଳରେ ସମସ୍ତ ସହରବାସୀ ଏଠାରେ ଆସି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ସମସ୍ତ ପ୍ରକାର ଉପଭୋଗ କରି ଠାକୁରଙ୍କୁ ମନମୁଗ୍ଧ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। ଆଉ ଗୋଟେ କଥା ଦେଖୁଥିବେ, ସୁଭଦ୍ରା ରଥ ଟଣା ହେଉଥିଲା, ପ୍ରବଳ ବର୍ଷା, ବର୍ଷା ସତ୍ତ୍ୱେ ମଧ୍ୟ ବର୍ଷାକୁ ଖାତିର ନ କରି ମା ଭଉଣୀମାନେ ସମସ୍ତେ ରଥକୁ ଟାଣି ନେଇଛନ୍ତି। ଇଏ ଗୋଟେ ବାରିପଦାର ନିଆରା, ଯେ ଭକ୍ତ ଯେଉଁ ସୁଭଦ୍ରା ରଥ ଥାନ୍ତି ତାକୁ ମହିଳା ସହଦଳମାନେ ଟାଣିଥାନ୍ତି, ତାକୁ ମହିଳା ସୁଭଦ୍ରା ରଥ ମାଆଙ୍କର ଆମ ଯୁଗ ଯୁଗ ଚାଲି ଆସି ମହିଳାମାନେ ହିଁ ଟାଣନ୍ତି। ଆଉ ମାଆଙ୍କର ଏତେ ଆଶୀର୍ବାଦ, ଯେମିତି ହେନେ ଯାହା ଯେତେ ଭିଡ଼ ବି ହଉ, ପ୍ରବଳ ପାଗ ଖରା ଥିଲେ ବି ତାକୁ ମା ପୁରା ଉଦା କରି ପାଗ ଶୁଖଲା କରି ଉଦାରେ ଆରାମସେ ସମସ୍ତଙ୍କୁ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇକି ଟାଣିବାକୁ ମନମୁଗ୍ଧ କରନ୍ତି ମା। ନିଶ୍ଚିତ ପକ୍ଷେ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ, ଝିପି ଝିପି ବର୍ଷା ସତ୍ତ୍ୱେ ମଧ୍ୟ ଏଠାରେ ପ୍ରବଳ ଯେଉଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ନନ୍ଦିଘୋଷ ରଥ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ଚକ ଗଡ଼ିଲାଣି ନନ୍ଦିଘୋଷର, ଭକ୍ତ ଭଗବାନଙ୍କର ଇଏ ଗୋଟେ ମହା ଅପୂର୍ବ ମିଳନ। ଆପଣ ସିଧାସଳଖ ଏ ଦୃଶ୍ୟ ବାରିପଦା ବଡ଼ ଦାଣ୍ଡରୁ ଦେଖୁଥିବେ କିଭଳି ଭାବରେ ଲୋକାରଣ୍ୟ ହୋଇପଡ଼ିଛି, ଏଠାରେ ସମୁଦ୍ର ଭଳିଆ ଆପଣଙ୍କର ଲୋକ ଦେଖୁଥିବେ। ସିଧାସଳଖ ଯେଉଁ ଚିତ୍ର ଦେଖୁଥିବେ, ଏ ଚିତ୍ର ହେଉଛି ଲୋକଙ୍କର ଭାବ ଭଗବାନଙ୍କ ଠାରେ। ଇଏ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ସିଧାସଳଖ ଯେଉଁ ଭକ୍ତ ଭାବ, ଇଏ ସିଧାସଳଖ ଏ ଦୃଶ୍ୟ ବୟାନ କରିପାରୁଛି। ଏଠାରେ କିଭଳି ଭାବରେ ଭକ୍ତ ଏକାକାର ହୋଇଛନ୍ତି, ଭାବ ବିହ୍ୱଳ ହୋଇଛନ୍ତି, ଯେଉଁ ଜଗନ୍ନାଥଙ୍କର ରହିଅଛି ପବିତ୍ର ରଥଯାତ୍ରା, ସେ ପବିତ୍ର ରଥଯାତ୍ରାରେ କିଭଳି ଭାବରେ ସେମାନେ ଭଗବାନଙ୍କର ଯେଉଁ ରଥ ଯେଉଁ ରହିଛି, ଯେଉଁ ଘୋଷଯାତ୍ରା ରହିଛି, ତାର ଅପୂର୍ବ ଆନନ୍ଦ ନେଉଥିବେ ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ। ବଡ଼ଦାଣ୍ଡରେ ବର୍ତ୍ତମାନ ନନ୍ଦିଘୋଷ ରଥ ଗଡ଼ିବା ଆରମ୍ଭ ହୋଇଛି। ଏ ଚିତ୍ର ସିଧାସଳଖ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି। ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ମଧ୍ୟରେ ଆଜି ଯେଭଳି ଭାବରେ ନନ୍ଦିଘୋଷ ରଥ ଗଡ଼ୁଛି, ଇଏ କେଉଁଠି ନା କେଉଁଠି ଭକ୍ତି ଆଉ ଭାବକୁ ସିଧାସଳଖ ସୂଚାଉଛି। ଆମେ କହିପାରିବା ଇଏ ଅପୂର୍ବ ମିଳନ, ଲୋକମାନେ କେଉଁ ଦିନରୁ ବର୍ଷ ତମାମ ଅପେକ୍ଷା କରିକି ରହିଛନ୍ତି, ଆଜି ବର୍ଷ ସମୟ ପହଞ୍ଚିଛି। ଆଜି ଏ ରଥକୁ ଦେଖିବା ପାଇଁ ଗାଁ ଗହଳି ସହର ଚାରିଆଡ଼ୁ ଛୁଟି ଆସିଛନ୍ତି, କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରୁ ମଧ୍ୟ ଲକ୍ଷାଧିକ ଭକ୍ତ ଏଠାକୁ ଆସୁଥିବା ଆମେ ନଜର କରୁଛୁ। ନିଶ୍ଚିତ ପକ୍ଷେ ଆମେ କହିପାରିବା ଲୋକଙ୍କର ଭାବ ସହ ଇଏ ଯେଉଁ ଜଗନ୍ନାଥ ସଂସ୍କୃତିର ପରମ୍ପରା, ଇଏ ନିବିଡ଼, ଇଏ କେଉଁଠି ନା କେଉଁଠି ସିଧାସଳଖ ସୂଚାଉଛି ଯେ ଭଗବାନଙ୍କ ପାଖରେ ଭକ୍ତଟି ଆଜି ନିବେଦନ କରୁଛି କିଭଳି ଭାବରେ ସିଏ
ତାଙ୍କର କୃପା ତାଙ୍କର କରୁଣା ଲାଭ କରିବ ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ ଅର୍ଗସ ନ୍ୟୁଜ।